ସାର୍ ଆମେ ଆଗରୁ ହେଲେ ସେ କମ୍ପାନୀରେ ଥିଲୁ ଏବେ ହେଲେ ଯାଉଛୁ ସାର୍ ଲକଡାଉନ୍ ପାଇଁ ବୋଲି ଘରକୁ ଆସିଲୁ ତିରୁପୁରୀ ସାର୍ ତାମିଲନାଡ଼ୁ ଆର୍ମି ଷ୍ଟ୍ରଙ୍ଗ ମିଲ୍ ସାର୍ ସୂତା କମ୍ପାନୀ ସେଠୁ ଆମେ ସେଠି ଆଗରେ ହେଲେ ରହୁଥିଲୁ ଏବେ ହେଲେ ରହୁଛୁ ସାର୍ ହେଲେ ଲକଡାଉନ୍ ପାଇଁ ଆସିଲୁ ଘରେ ରହିବୁ ବୋଲି ଘରେ ଜମା କାମ ମିଳୁନି ସାର୍ କାମ କରିବାକୁ ଘରେ ଚଳିବାଟା ଟିକେ ଅସୁବିଧା ହେଉଛି ତ ପୁଣି ଲକଡାଉନ୍ ଖୋଲା ହେଲା ବୋଲିକି ଜାଣିଲୁ କମ୍ପାନୀ ଚାଲିଛି ଚାଲିଛି ପୁଣି ବୋଲି କହିଲେ ସେଠି ସାର୍ ଯାକ କହିଲେ ତ ପୁଣି ହଉ ଠିକ୍ ଅଛି ଆମେ ସେଠିକୁ ଯାଇ କାମ କରିବା ବୋଲି ଆମେ ଯାଉଛୁ ଆମେ କମ୍ପାନୀରେ ସୂତା କମ୍ପାନୀ ସାର୍ ସେଇଠି 8 ଘଣ୍ଟା କାମ ହେବ ଦିନକୁ 400 ଟଙ୍କା ଦେଉଥିଲେ ସାର୍ ଖାଇବାଟା 3 ଟାଇମ୍ ଦେଉଥିଲେ ରୁମ୍ ଦେଉଥିଲେ ଆମ ଗାଁରୁ 3 ଜଣ ସାର୍ ଅନ୍ୟାନ୍ୟ ଗାଁରୁ ଯାଉଛନ୍ତି 25 ଲୋକ